नमस्कार सुप्रभात मु ज्योतिर्विद डॉक्टर राज किशोर पाणी आपमान को स्वागत करुचि भाग्य भविष्य लाइफ को। दर्शक बंधु आपण मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुचि समस्या रहुचि ताले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपन को कमी मिल पार के मेरेज हम कमी लाइफ पार्टनर आपपर आपड़ लव म्यारेज करेंगे कि आरेंज म्यारेज आप कहीं बहुत समय देखा जाव कर लव्रे सक्सेस आपको मिल पार ना मेरेजर जुग के कहीं मेरेजर अहेतुक विलंब हो जाऊँगी देखुं आप गरस्कोप लग्न सेकेंड हाउस फोर्थ हाउस फिफ्थ हाउस सेवेन्थ हाउस एइथ हाउस ट्वेल्थ हाउस ए हाउस मांगल्य भाव ए हाउस मानक ग्रह मान स्थित शुभ ग्रह अधिकार जब प्रभाव रोज हाउस मानक बहुत भले रही आप मेरेज लाइफ बहुत भले मिल पारे आपको लाइफ पार्टनर कितु जब पापग्रह अधिका प्रभाव रोज आप स्ट्रगल करेंगे मैरिज लाइफ रे अशांति हम मैरिज लाइफ रे मध्य विलंब हो बहुत समय देखा जा मंगल दोष को नहीं अधिका कन्फ्यूजन आसान जापार ना मंगल दोष क्या कह जाए कहीं बहुत समय देखा जाफर्म हो जाऊँगी मानि नौकरी मंगल लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस केवल मंगल पोजिशन नौ भावुंत पिलास्कोप मंगल दोष अच्छी किंतु जब हाउस मानक केवल मंगल रोचे आपण मांगलिक हे मंगल एनर्जी कारक ऊर्जार कारक जदि आप लग्न को ओन कर स्पष्टवादी रही आप अधिक एनर्जेटिक रही बहुत भल हेल्थ आप किंतु विवाह प्रतिबंधक हम ना विवाह विलंब हम ना जड़े कलर जोड़ सहित कथ हेलो सर नमस्कार नमस्कार कौन तो का विषय जानि पे मो पुआ विषय जानि आ भई कौन तो पुंग को जन्म तारीख पुआ रे जन्म तारीख ला 6/12/1994 6 December 1994 हां क्या दिन 11:18 मिनिट जन्म स्थान कौन तो निमापड़ा ब्लॉक चारचक ए पुरी निमापड़ा ब्लॉक चारचक पुरी कौन जाने चाहते आप सर से पुआर जो अच्छी चाकरी प्रमोशन डेरी अच्छा लग्न लग्नाधिपति शनि कैसे डिग्री बृहस्पति कैसे डिग्री जाना दबाव ठीक अच्छे आज्ञा आप सर्विस जाने चाहते लग्न रोच आप कुंभ लग्न जेहेतु वायु तत्व लग्न रोच वायु कारक ग्रह लग्नाधिपति शनि लग्न पोजिशन रखुच जेहेतु विलंबर कारक ग्रह शनि लग्न को ओन कर प्रत्येक कार्य विलंब हम पिला सर्विस रे सर्विस अधिका टारगेट मिले सर्विस पायापी कष्ट पड़ो आपण को जेहतु वर्तमान समय मत चली राहु दशा बुध अंतरदशा केतु प्रत्यंतर दशा से जब अधिका स्ट्रगल होपण को एवं पिलार राशि रोच मकर राशि उत्तराछड़ा नक्षत्र मकर राशि जेहतु सर्विस चाहते टेन्थ हाउस देखा टेन्थ हाउस लॉर्ड मंगल सेवेन्थ हाउस सिंह राशि पोषण नौ टेन्थ हाउस पूर्ण दृष्टि रखुच्छी बहुत भल सर्विस अपॉर्चुनिटी आपन को मिल पार बहुत भल सर्विस आपन पाई परिबे 21 August 2022 2 February 2023 भितर बहुत भल सर्विस अपॉर्चुनिटी मिल पार आपन को जहाँ भी योग्यता अच्छी जहाँ भी पढ़ापढ़ी कर पिला से हिसाब से बहुत भल सर्विस अपॉर्चुनिटी पिला को मिल पार बहुत भल हॉरोस्कोप अच्छे कि लग्न जेहेतु शनि पोषण हो मंगल सेवेन्थ हाउस शनि मंगल पूर्ण दृष्टि से प्रत्येक कार्य अधिका स्ट्रगल करके पड़े अधिका विलंब हो जाए पिला को वर्तमान समय नेगेटिव अच्छे कि आगे बहुत भल समय आसु गोटे प्रतिकार करूँ सर्विस फ्यूचर पर राइट हैंड मिडिल फिंगर व्हाइट सफायर पिंधतु एवं राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता लाइफ रे प्रॉपर डिसीजन बहुत पॉजिटिव रही है आउ जने कला जोरचंद तंग से तो कथा पा हेलो जी नमस्कार नमस्कार कोन तो का विषय जानबे निजे के जानो जानबे कोन तो आपन को जन्म तारीख 36
1994 ସମୟ ସକାଳ 10:10 27/6/1994 ସକାଳ ଦିନ 10:00 ଆଜ୍ଞା 10:10 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଢେଙ୍କାନାଳ ବିଦ୍ୟାବନ୍ଧ ଢେଙ୍କାନାଳ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ ବିଜନେସ୍ ଆଜ୍ଞା କରୁଛି ବିଜନେସ୍ ଟିକେ ଭଲରେ ଚାଲି ପାରୁନି ଆଚ୍ଛା ଯାହା ହେଉଛି ଅସଫଳ ହେଉଛି ସବୁଥିରେ କ'ଣ କେମିତି ପ୍ରତିକାର କରିଛନ୍ତି ଆଉ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି ବିଜନେସ୍ କରୁଛନ୍ତି ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିପାରୁନାହିଁ ଯେହେତୁ ଲଗ୍ନ ରହୁଛି ଆପଣଙ୍କର ସିଂହ ଲଗ୍ନ ଅଗ୍ନିତତ୍ଵ ଲଗ୍ନ ଆପଣଙ୍କର ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ସ୍କୋପରେ ଯେହେତୁ 11th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ ଅଛି ଅଧିକ ସ୍ୱାଭିମାନୀ ସ୍ୱଭାବ ଆପଣ ଅଛନ୍ତି ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ପରୋପକାର ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି କିନ୍ତୁ ଆପଣଙ୍କ ରାଶି ରହୁଛି ମକର ରାଶି ଯେହେତୁ ଧନିଷ୍ଠ ନକ୍ଷତ୍ର ମକର ରାଶି ଆପଣଙ୍କର ମକର ରାଶିର ଲର୍ଡ ଶନି ବିଳମ୍ବର କାରକର ଶନି ଯେହେତୁ 7th ହାଉସ୍ରେ ବିଜନେସ୍ ହାଉସ୍ରେ ବକ୍ରି ଅଛି ସେଥିପାଇଁ ବିଜନେସ୍ରେ ବିଳମ୍ବ ହେଉଛି ବିଜନେସ୍ରେ ଗ୍ରୋଥ୍ ମିଳିପାରୁନାହିଁ ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି ଇନଭେଷ୍ଟମେଣ୍ଟ ଫସିଯାଉଛି ଆପଣଙ୍କର କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତି ଦଶା ଯେହେତୁ ବୃହସ୍ପତି ଫିନାନ୍ସର କାରକଗ୍ରହ ଇନଭେଷ୍ଟମେଣ୍ଟର କାରକଗ୍ରହ ଆପଣଙ୍କର ଉପରେ ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛି ଏବଂ ରାହୁ ସହିତ କଞ୍ଜକ୍ସନ୍ କରୁଛି ଗୁରୁ ଚାଣ୍ଡାଳ ଦୋଷ ଆପଣଙ୍କ ଜାତକରେ ଅଛି ଆକସ୍ମିକ ଭାବରେ କିଛି ନା କିଛି ଲସ୍ର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ କିନ୍ତୁ ବହୁତ ଭଲ ସମୟ ଆସିବ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ ଯାହା ବି ବିଜନେସ୍ କରୁଛନ୍ତି ବହୁତ ଭଲ ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ 27 January 2024 ପରେ ପରେ ବହୁତ ଭଲ ସମୟ ଆସୁଛି କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ 20 November 2022 ପରେ ପରେ ଯାହା ବି ବର୍ତ୍ତମାନ ସମୟରେ ବିଜନେସ୍ରେ ଆପଣଙ୍କର ଚାଲୁଛି ବିଜନେସ୍ରେ ଏତେ ଗ୍ରୋଥ୍ ମିଳିପାରୁନାହିଁ 20 November ଧୀରେ ଧୀରେ ଗ୍ରୋଥ୍ ମିଳିବ କିନ୍ତୁ 2024 January ପରେ ପରେ ବହୁତ ଭଲ ଭାବରେ ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ଅଧିକ କରିପାରିବେ କିନ୍ତୁ ବିଜନେସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ ଓଂ ଖାଂ ଖିଂ ଖୋଂ ସ ଶନେଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତ୍ରରେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ 27 ଦେବ ଆପଣଙ୍କୁ ନାମଗତ ଜଣାନ୍ତୁ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବିଜନେସ୍କୁ ନେଇକି ବହୁତ ଭଲ କରିପାରିବେ ବହୁତ ଭଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ ଆଉ ଜଣେ କଲ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟ ଜାଣିବେ ନମସ୍କାର ସାର୍ ମୁଁ ଅନୁଗୁଳ କହୁଛି ସାର୍ ଆଚ୍ଛା କୁହନ୍ତୁ କ'ଣ ଜାଣିବେ କାହା ବିଷୟ ଜାଣିବେ ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ 3 December 1995 ସମୟ କୁହନ୍ତୁ 10:24 ଜନ୍ମ ହେଇଛି ଜନ୍ମସ୍ଥାନ କୁହନ୍ତୁ ରାଜସ୍ଥାନ ଜିଲ୍ଲା କୁହନ୍ତୁ ଆଉ ଥରେ କୁହନ୍ତୁ ଡିଷ୍ଟ୍ରିକ୍ଟ ଚୁରୁ ଜିଲ୍ଲା ରାଜସ୍ଥାନ କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ପୁଅର ଚାକିରି ଗଭର୍ଣ୍ଣମେଣ୍ଟ ହବ ନା ପ୍ରାଇଭେଟ ହବ କେବେ ହବ କ'ଣ ପିଲା ଟେକ୍ନିକାଲ ସେକ୍ଟର ପଢିଛି ବିଏସ୍ସି କରିଛନ୍ତି ଆଚ୍ଛା ପଢାପଢି କେବେ ସରିଲା ପିଲାର ଆଚ୍ଛା ଆଚ୍ଛା ବର୍ତ୍ତମାନ ସୁଦ୍ଧା ସର୍ଭିସ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ସର୍ଭିସ ପାଇନାହାନ୍ତି ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ଯାହା ବି ଜାତକ ରହୁଛି ଆପଣଙ୍କ ଲଗ୍ନ ସିଂହ ଲଗ୍ନ ଯେହେତୁ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ସ୍କୋପରେ 4th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି ସୂର୍ଯ୍ୟ ବୁଧ ବୃହସ୍ପତିର କଞ୍ଜକ୍ସନ୍ ବହୁତ ବଡ଼ ଇନ୍ଫ୍ଲୁଏନ୍ସ ହେଉଛି ଆପଣଙ୍କୁ ଲାଇଫ୍ରେ ଆଚିଭମେଣ୍ଟ ପାଇଁ ଏଜୁକେସନ୍ ସେକ୍ଟର ବିଶେଷ କରି ଯେହେତୁ ରାଶି ରହୁଛି ଆପଣଙ୍କର ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଯେହେତୁ ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି ପ୍ରତ୍ୟେକ ସମୟରେ ପିଲା କନଫ୍ୟୁଜନ୍ର ଶିକାର ହେଉଛି
ଲାଇଫ୍ରେ ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ। କିନ୍ତୁ ପଢ଼ାପଢ଼ି ଆପଣଙ୍କୁ ବିଶେଷ କରି କରିବା ଦରକାର ସଫ୍ଟୱେର୍ ସେକ୍ଟର୍ରେ, ବିଶେଷ କରି ଟେକ୍ନିକାଲ୍ ଫିଲ୍ଡରେ। ଯଦି ଟେକ୍ନିକାଲ୍ ଫିଲ୍ଡରେ ଆପଣ ପଢ଼ିଥାନ୍ତେ ବହୁତ ଭଲ ସର୍ଭିସ୍ ଶୀଘ୍ର ମିଳିପାରିଥାନ୍ତା ଆପଣଙ୍କୁ, କିନ୍ତୁ ପ୍ରପର୍ଲି ଡିସିସନ୍ ଲାଇଫ୍ରେ ନେଇପାରୁନାହାନ୍ତି। କାହିଁକିନା ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ମନର କାରକ୍ରହ, କେତୁ କନ୍ଫ୍ୟୁଜନ୍ର କାରକ୍ରହ, ଯେହେତୁ ଭାଗ୍ୟ ସ୍ଥାନରେ ପୋଜିସନ୍ ନେଉଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ, ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ବିଳମ୍ବ ହେଉଛି। ସଫ୍ଟୱେର୍ରେ ଆପଣ କିଛି ନା କିଛି ପଢ଼ନ୍ତୁ, ବର୍ତ୍ତମାନ ସମୟ ମଧ୍ୟ ଚାଲିଛି, କିନ୍ତୁ ସର୍ଭିସ୍ ବହୁତ ଭଲ ପାଇପାରିବେ ଆପଣ। 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ, କାହିଁକିନା ଭାଗ୍ୟାଧିପତି 4th ହାଉସ୍ର ଲର୍ଡ଼ ମଙ୍ଗଳ 5th ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍। ଟେକ୍ନିକାଲ୍ ଫିଲ୍ଡ ପାଇଁ ବହୁତ ଭଲ ଇଣ୍ଟରେଷ୍ଟ ରଖୁଛି ଆପଣଙ୍କୁ, କିନ୍ତୁ ଲାଇଫ୍ରେ ପ୍ରପର୍ ଡିସିସନ୍ ନେଇପାରୁନାହାନ୍ତି। ଡିଷ୍ଟ୍ରାକ୍ସନ୍ ଆସୁଛି ଆପଣଙ୍କ ମନ ଭିତରେ, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସୁଛି, ସେଥିପାଇଁ ଲାଇଫ୍ରେ ଡିସିସନ୍ ନେଇପାରୁନାହାନ୍ତି ଆପଣ। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ଲାଇଫ୍ରେ ଏଚିଭମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଏବଂ 27ଟି ଦେବ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେ ସାକ୍ଷିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍। ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ ହେଇପାରିବ, ବହୁତ ଭଲ ସର୍ଭିସ୍ ମିଳିପାରିବ ଆପଣଙ୍କୁ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ବିବାହ ପାଇଁ କ'ଣ ପ୍ରତିବନ୍ଧକ ରହୁଛି ଆପଣଙ୍କର ସ୍କୋପ୍ରେ, କାହିଁକିନା ବହୁତ ସମୟରେ ବିବାହ ଆପଣଙ୍କର ହେଇପାରୁନାହିଁ, ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଯାହା ବି ଆପଣଙ୍କ ପିଲା ପାଖରେ ଯୋଗ୍ୟତା ଅଛି, ସେହି ହିସାବରେ ବହୁତ ଭଲ ପ୍ରପୋଜାଲ୍ ଆପଣଙ୍କ ପାଖକୁ ଆସିପାରୁନାହିଁ। ଯାହା ବି ଆସୁଛି ପ୍ରୋସେସ୍ ଠିକ୍ ଭାବରେ ହେଇପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ସେଥିପାଇଁ ପିଲାର ଜାତକରେ କ'ଣ କାରଣ ରହୁଛି, କ'ଣ ନେଗେଟିଭ୍ ଯୋଗ ଅଛି, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଦୋଷ ଅଛି, ମଙ୍ଗଳ ଦୋଷ, ଶନି ଦୋଷ ଯଦି ଆପଣଙ୍କ ଜାତକ ରହୁଛି, ତାହେଲେ ଅଧିକା ବିଳମ୍ବ ହୋଇଯାଏ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ପାଇଁ। କାହିଁକିନା ଆପଣଙ୍କ ହରସ୍କୋପ୍ରେ ଲଗ୍ନରେ ଯେହେତୁ ମଙ୍ଗଳ ରହୁଛି, ଆପଣ ଭାବି ନେଉଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, କିନ୍ତୁ ଯଦି କେବଳ ମଙ୍ଗଳ ରହୁଛି, ଆପଣ ମାଙ୍ଗଲିକ ହେବେ। ଲଗ୍ନରେ ମଙ୍ଗଳ ରହିଲେ ଆପଣ ଅଧିକା ଏନର୍ଜେଟିକ୍ ରହିବେ। ଲଗ୍ନରେ ମଙ୍ଗଳ ଯଦି ରହୁଛି 4th ହାଉସ୍ ଉପରେ ପୂର୍ଣ୍ଣ ଦୃଷ୍ଟି, 7th ହାଉସ୍ ଉପରେ ଏବଂ 8th ହାଉସ୍ ଉପରେ, କିଛି ନା କିଛି ସେନ୍ସିଟିଭିଟି ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ଏବଂ ଆପଣଙ୍କ ସ୍ୱଭାବରେ ଅଧିକା ବୋଲ୍ଡ ଡିସିସନ୍ ପ୍ରତ୍ୟେକ ସମୟରେ ନେବେ ଆପଣ, ଏବଂ ଷ୍ଟ୍ରେଟ୍ ଫରୱାର୍ଡନେସ୍ ଅଧିକା ରହିବ, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ଏତେ ଅଶାନ୍ତି ହେବ ନାହିଁ, ଆପୋଷ ବୁଝାମଣା ହୋଇପାରିବ। ଯଦି ମଙ୍ଗଳ କେବଳ ଲଗ୍ନରେ ରହୁଛି, ବହୁତ ଭଲ ସ୍ୱାସ୍ଥ୍ୟ ମଧ୍ୟ ରହିବ ଆପଣଙ୍କର। ଯଦି 2nd ହାଉସ୍ରେ ମଙ୍ଗଳ ରହୁଛି, ଆପଣ ମାଙ୍ଗଲିକ ହେବେ। 2nd ହାଉସ୍ ଆପଣଙ୍କର କଥା କହିବା ସ୍ଥାନ, କନ୍ଭରସେସନ୍ ହାଉସ୍, ଯଦି ମଙ୍ଗଳ ଉର୍ଜାର କାରକର ଅଗ୍ନିତତ୍ଵ ପ୍ଲାନେଟ୍ 2nd ହାଉସ୍ରେ କଥା କହିବା ଜାଗାରେ ଯେତେବେଳେ ପୋଜିସନ୍ ରଖୁଛି, ତାହେଲେ କଥା ଆପଣ ଯାହା ବି କରୁଛନ୍ତି, କଥା ଯାହା ବି କହୁଛନ୍ତି ଆପଣ, ଯାହା ବି କନ୍ଭରସେସନ୍ ଆପଣ କରୁଛନ୍ତି, କଢ଼ାପନ୍ ରହିବ, ପ୍ରତ୍ୟେକ କଥାରେ ଆପଣଙ୍କ ଲଜିକ୍ ରହିବ ଏବଂ ସ୍ପଷ୍ଟବାଦୀ ରହିବେ ଆପଣ। 2nd ହାଉସ୍ ମଧ୍ୟ ଆପଣଙ୍କର ପରିବାର ମଧ୍ୟ ବହୁତ ଭଲ ସ୍ପଷ୍ଟବାଦୀ ଲୋକ ରହିବେ ଆପଣଙ୍କର ପରିବାରରେ, ଏବଂ ପରିବାର ସପୋର୍ଟ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲର୍ ଜଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ନମସ୍କାର ଆଜ୍ଞା, ମାଲକାନଗିରି କହୁଥିଲେ ଆଜ୍ଞା। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ ଆପଣ? ଆଜ୍ଞା ମୋ ବିଷୟରେ ଜାଣିବାର ଥିଲା ଆଜ୍ଞା, ମୁଁ ଯାହା ବି ବିଜନେସ୍ କରୁଛି। ଠିକ୍ ଅଛି ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା 22 ଫେବୃଆରୀ 1981 ଜନ୍ମ ସମୟ କୁହନ୍ତୁ। ଜନ୍ମ ସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆପଣଙ୍କୁ ଲସ୍ ହେଉଛି, କେବେ ଗ୍ରୋଥ ମିଳିବ, କ'ଣ ଜାତକରେ ଯୋଗ ଅଛି ଜାଣିବାକୁ ଚାହୁଁଛନ୍ତି ଆପଣ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଡୁଏଲ୍ ସାଇନ୍ ରହୁଛି ଆପଣଙ୍କର, ପ୍ରତ୍ୟେକ ସମୟରେ ଲାଇଫ୍ରେ ଡିସିସନ୍ ନେଇପାରୁନାହାନ୍ତି, ବହୁତ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ପାଇଁ
ଲସ୍ ହେଇଯାଉଛି, ନେଗେଟିଭ୍ ହେଇଯାଉଛି, କନଫ୍ୟୁଜନ୍ର ଶିକାର ମଧ୍ୟ ଆପଣ ହେଉଛନ୍ତି, କାହିଁକିନା ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ଚନ୍ଦ୍ର ଉପରେ କେତୁର ପ୍ରଭାବ ରହିଛି, ସେଥିପାଇଁ କରିବେ କି କରିବେ ନାହିଁ, ଅଧିକା ଦ୍ୱନ୍ଦ୍ୱ ଆସୁଛି ଆପଣଙ୍କ ମନ ଭିତରେ ଏବଂ ଅପରଚୁନିଟିର ଫାଇଦା ଆପଣ ନେଇପାରୁନାହାନ୍ତି, ୟେସ୍ ନୋର କମ୍ବିନେସନ୍ ଅଧିକା ଆସୁଛି ଏବଂ ପ୍ରତ୍ୟେକ ସମୟରେ ଫିନାନ୍ସିଆଲ୍ ଲସ୍ ମଧ୍ୟ ହେଇଯାଉଛି ଆପଣଙ୍କୁ, ଯାହା ବି ଅର୍ଥ ଲୋନ୍ ଆକାର ଦେବେ ଆପଣ ପାଇପାରିବେ ନାହିଁ, ରିକଭରି କରିପାରିବେ ନାହିଁ, କାହିଁକିନା ଲଗ୍ନ ଯେହେତୁ ମିଥୁନ ଲଗ୍ନ ରହୁଛି, ଲଗ୍ନାଧିପତି ବୁଧ ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ଅଧିକା ଫିନାନ୍ସିଆଲ୍ ଲସ୍ ହେଉଛି ଆପଣଙ୍କୁ, ଏବଂ ଫିନାନ୍ସର କାରକର ବୃହସ୍ପତି ଯେହେତୁ ଶନିର ପ୍ରଭାବ ରହୁଛି ଅଧିକା ନେଗେଟିଭ୍ ରହୁଛି ଆପଣଙ୍କ ପାଇଁ, ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତି ଦଶା, ମଙ୍ଗଳର ଅନ୍ତର୍ଦଶା ଚାଲିଛି ଆପଣଙ୍କ ଜାତକରେ, ଯେହେତୁ ମଙ୍ଗଳ ଆପଣଙ୍କ ଉପରେ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ, କିନ୍ତୁ ଆଗକୁ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ, ବହୁତ ଭଲ ସମୟ ଆପଣଙ୍କ ପାଇଁ ଚାଲିବ 2022 ସେପ୍ଟେମ୍ବର ପରେ ପରେ, 1 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ ବିଜନେସ୍ରୁ, ବର୍ତ୍ତମାନ ସମୟରେ ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଧୀରେ ଧୀରେ ଆପଣଙ୍କୁ ଗ୍ରୋଥ୍ ମିଳିବ, କିନ୍ତୁ ବିଜନେସ୍ରେ ଏତେ ପରିମାଣର ଇନ୍ଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ, ଆପଣଙ୍କ ଇନ୍ଭେଷ୍ଟମେଣ୍ଟ ଫସିଯିବ, ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ଆପଣ ବିଜନେସ୍ କରନ୍ତୁ, ଧୀରେ ଧୀରେ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ବିଜନେସ୍ରେ ଗ୍ରୋଥ୍ ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଦିନ କେତୁଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ପ୍ରାଙ୍ଗ ପ୍ରିଂ ପ୍ରୌଂ ସ କେତ ବିନମ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 37 ଜପ କରନ୍ତୁ ଏବଂ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ମଧ୍ୟ 37 ଜପ କରନ୍ତୁ, ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ମଧ୍ୟ ସକାଳ ସନ୍ଧ୍ୟା ପାଠ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ଼୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ, ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା, ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର, ନମସ୍କାର କୁହନ୍ତୁ, କାହା ବିଷୟରେ ଜାଣିବେ ସାର୍, ମୋ ଝିଅ ବିଷୟରେ ସାର୍, କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ 2 ଅଗଷ୍ଟ 2006 ଆଜ୍ଞା, ସମୟ କୁହନ୍ତୁ, ସମୟ 11:18 PM ରାତି 11:18 ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ, ଜନ୍ମସ୍ଥାନ ରାୟଗଡ଼ା, କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍ ସେ CBSEରେ ପଢୁଥିଲା, ଆଚ୍ଛା, ଆଉ ସେ କଲେଜ ଏବେ ପଢିବା ପାଇଁ ଟିକେ କନଫ୍ୟୁଜନ୍ ରହୁଛି, CBSEରେ ପଢିବି ନା CSSEରେ ପଢିବି, ଆଉ ଆର୍ଟ୍ସ ସାଇନ୍ସ ଭିତରେ କୋଉଟା ନେବି ବୋଲି ସେ ଭାବୁଛି, କୋଉଟା ତା ପକ୍ଷରେ ନେଲେ ଭଲ ରହିବ, ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, କନଫ୍ୟୁଜନ୍ର ଶିକାର ହେଉଛନ୍ତି, ବିଶେଷ କରି ଆପଣଙ୍କର କ୍ୟାରିୟର୍କୁ ନେଇକି, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ 5th ହାଉସ୍ରେ ସିଂହ ରାଶିରେ ଅଗ୍ନିତତ୍ଵ ରାଶିରେ ପୋଜିସନ୍ ନେଉଛି, ବହୁତ ଭଲ ଏନର୍ଜେଟିକ୍ ଅଛନ୍ତି ଆପଣ, ପରିଶ୍ରମ ମଧ୍ୟ ଆପଣ କରୁଛନ୍ତି ଲାଇଫ୍ରେ ଏଚିଭ୍ମେଣ୍ଟ ପାଇଁ, କିନ୍ତୁ ଯେହେତୁ ରାଶି ରହୁଛି ଆପଣଙ୍କର ତୁଳା ରାଶି, ଜଷ୍ଟିସ୍ର ରାଶି, ନ୍ୟାୟ ନୀତି ଆଦର୍ଶର ରାଶି, ଯେହେତୁ ଚନ୍ଦ୍ର ବୃହସ୍ପତିରେ କଞ୍ଜକ୍ସନ୍ ହେଉଛି, ଗଜକେଶରୀ ଯୋଗ ଆପଣଙ୍କ ଜାତକରେ ଅଛି, ମନ ଭିତରେ ଅଧିକା ଅନିଷ୍ଟି ଅଛି, ମନ ଭିତରେ ଅଧିକା ସାତ୍ତ୍ୱିକତା ଅଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ଆପଣଙ୍କ ଭିତରେ ରହୁଛି, କିନ୍ତୁ କନଫ୍ୟୁଜ୍ ମଧ୍ୟ ବହୁତ ସମୟ ହେଉଛନ୍ତି ଲାଇଫ୍ରେ, ଡିସିସନ୍ ମଧ୍ୟ ନେଇପାରୁନାହିଁ ପିଲା, ଅଧିକା ହେଲ୍ଥ ଇସ୍ୟୁ ମଧ୍ୟ ଫେସ୍ କରିବ, ଥଣ୍ଡା ରିଲେଟେଡ଼୍ ସମସ୍ୟା ପିଲାକୁ ଆସିଯିବ, ବିଶେଷ କରି ଯାହା ବି ଆପଣ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ବିଶେଷ କରି ଆର୍ଟ୍ସ ଫିଲ୍ଡରେ କରନ୍ତୁ, କାହିଁକିନା 3rd ହାଉସ୍ରେ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ଏବଂ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ବୁଧ ଶୁକ୍ର ଉପରେ ରହୁଛି, ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଯେହେତୁ ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଉପରେ, ବିଶେଷ କରି ଦେଖନ୍ତୁ ଆର୍ଟ୍ସ ଫିଲ୍ଡରେ ଆପଣ ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ, ଫ୍ୟୁଚର୍ ଯଦି ଆପଣ MBA କରୁଛନ୍ତି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ, ବର୍ତ୍ତମାନ ସମୟ ଯାହା ବି ଚାଲିଛି ପଢ଼ାପଢ଼ି ଦୃଷ୍ଟିକୋଣରୁ ଏତେ ପଜିଟିଭ୍ ସମୟ ନାହିଁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, 27 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ବର୍ତ୍ତମାନ ସମୟରେ କିଛି ନା କିଛି କନ୍ସେନଟ୍ରେସନ୍ ଲେକ୍ କରୁଛି ପିଲା, କିନ୍ତୁ ଆଗକୁ ବହୁତ ଭଲ ପଢ଼ିପାରିବ, ବହୁତ ଭଲ କନ୍ସେନଟ୍ରେସନ୍ ମଧ୍ୟ ପଢ଼ାପଢ଼ିରେ ଲାଗିପାରିବ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭ୍ମେଣ୍ଟ ପାଇଁ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ,
एजुकेशन पाई फ्यूचर पाई हेल्थ पाई बहुत पॉजिटिव है। आउ जने कॉलेज जों तंग से कथा बा। हेलो हेलो आगे कोन तो गावस जानिबे जनक नमस्कार सर डेट ऑफ बर्थ हो कि 23 जुलाई 2003 का विषय जानिबे आपनो सर भाई विषय सर 23 जुलाई हां सर 23 जुलाई 2003 जन्म समय कोंतु 2:51 पीएम अपराह्न 2:51 हां सर जन्म स्थान कोंतु भुवनेश्वर सर कौन जाने चाहती भाई विषय आप हेल्थ आउ कैरियर विषय अच्छा कौन पढ़ापढ़ी कर पिला वर्तमान प्लस टू फर्स्ट साइंस पढ़ु कि आर्ट्स पढ़ु साइंस सर ठीक अच्छे आज्ञा आप जाना चाहते हेल्थ को लेकिन एवं एजुकेशन को लेकिन कैरियर को लेकिन चिंता करूँ पिला कौन पढ़ले फ्यूचर उन्नति करपर जेहेतु लग्न हूँ बिछा लग्न लग्नाधिपति मंगल आप फोर्थ हाउस पोजिशन रखुच एवं एजुकेशन कारागृह बृहस्पति आप भाग्य स्थान में पोजिशन रखुच बृहस्पति बुध एवं सूर्य बहु स्ट्रंगली भाग्य स्थान पोजिशन रखुच्च एवं एजुकेशन कारागृह भाग्य स्थान उच्च अच्छी बहुत भाग भाग्यर सपोर्ट मिल पार पा को हाई स्टडीज करा वर्तमान समय मध्य चली मंगल दशा विशेषकर देखो टेक्निकल सेक्टर पर बहुत भल जुग रही जतक टेक्निकल सेक्टर जब पढ़ापढ़ी पिला करुँच बहुत भल सर्विस पिला को मिल पार विशेषकर सफ्टवेयर फिल्ड को जब जाऊँगी पिला तेल बहुत भल सर्विस अपॉर्चुनिटी पिला पाई वर्तमान समय किंतु नेगेटिव चलती पढ़ापढ़ी मन लग पार ना शारीरिक असुस्थता आर्तमान समय किंतु आग को बहुत भल समय आस पाई पढ़ापढ़ी एवं हेल्थ पर 12 सेप्टेम्बर 2022 पर बहुत भल समय आस पाई हेल्थ रे वर्तमान समय अधिका थंडा रोचे पेट रिलेटेड समस्या आसी जाऊँ पिला को जेतु राशि रोचे मेष राशि कृतिका नक्षत्र मेष राशि 3/1 मेष राशि लॉर्ड मंगल आप फोर्थ हाउस स्ट्रंग अच्छे टेक्निकल सेक्टर आप पढ़ापढ़ी करूँ बहुत भल उन्नति आपारे से गोटे प्रतिकार करूँ राइट हैंड रा इंडेक्स फिंगर येलो सफायर पिन्धु ब्लैक कलर को टोटाल एवॉइड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्से पिला तो दर्शक बंधु आलोचना कर देखुं आप कौन प्रतबंधक रोचे कहीं बहुत समय कन्फ्यूजन शिकार होती आप जापार ना आप पिलार हरस्कोप मंगल दोष अच्छी कि ना कहीं मंगल दोष को लेकिन अधिका समाज में भांति भूल धारणा आस मंगल दोष क्या कहुए से देखुं जदि मंगल आप लग्न सेकेंड हाउस फोर्थ हाउस सेभेन्थ हाउस एइट्थ हाउस एवं ट्वेल्थ हाउस रोचे तेल आपंगलिक मंगल एनर्जी काराग्रह ऊर्जार काराग्रह स्ट्रेट फॉरवर्डनेस काराग्रह बोल्डर काराग्रह बोल्डनेस काराग्रह जदि आप हरस्कोप हाउस मानक अच्छी अधिका स्पष्टवादी रे अधिका हेल्थ आप पॉजिटिव रथबार्तार तीखापन र किंतु मैरिज लाइफ पर ये प्रतबंधक हम ना जी आपलिक अच्छा सेकेंड हाउस मंगल रोचे तेल आपक्तितर्क करवा कथार जुक्तितर्क लॉजिक अधिकार रखिए किंतु जहाँ भी कहे स्टेट फॉरवर्डनेस अधिकार अधिका स्पष्टवादी रधिका जस्टिस रोतर आप से भाया रे पर सपोर्ट आपको प्रत्येक समय रोर्थ हाउस मंगल रोचे आपंगलिक हे फोर्थ हाउस आप मानसिक स्थिति जगह मनर कंडीशन केमती रोचे जदि फोर्थ हाउस ऊर्जार काराग्रह पोजिशन रोचे तेल मेन्टाली अधिका एग्रेसन आप एग्रेसीव स्वभाव रे कि जहाँ भी लाइफ डिसीजन ने पॉजिट डिसीजन ने बहुत शीघ्र डिसीजन नाप चेष्टा करेंगे एवं बहुत समय पॉजिटिव होता है आपण से देखते कौन जातकर जो अच्छे मंगल के स्ट्रंग अच्छे मंगल नेगेटिव अच्छे कि मंगल पॉजिटिव अच्छे आपवाह आसंता काली आलोचना करवा विशेष भाव देखा मंगल को लेकिन मंगल दोष को लेकिन आज समय ही रहुची नमस्कार।